ନମସ୍କାର। ହିନ୍ଦୁ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ହିନ୍ଦୁ ନବବର୍ଷରେ ଆମେ ଗୋଟେ ଶପଥ ନେବା। ଯେଉଁ ଘଟଣାଟି ମୋତେ ଆଜି ମୋ ଉପରେ ଘଟିଲା, ସେଇଟାକୁ ଜଷ୍ଟ କିଛି କହିକି ଆଉ ସମସ୍ତେ ଶପଥ ନେବା, ଯେମିତି ଆମେ କାହାକୁ ଠକିବାନି କି କୌଣସି ଆମର ପ୍ରାପ୍ୟ ଯେଉଁଟା ନଥିବ, ଆମେ ସେଇଟାକୁ ପାଇବାର ବି ଆଶା କରିବାନି। ତା'ର ଗୋଟେ ଆଜି ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଆଜି ଆପଣଙ୍କର 9 ତାରିଖ। ମୁଁ ଘରୁ 15,000 ଟଙ୍କା ଡିପୋଜିଟ୍ କରିବାକୁ ନେଇଗଲି। ମୁଁ ଏଟିଏମ୍ କାର୍ଡ଼ରେ କଲି। ସ୍ଲିପ୍ରେ କରିଥିଲେ ହଁ ସିଏ ମୋତେ ଧରି ପାରିଥାନ୍ତି। କ'ଣ କଥା ଆପଣ ଜାଣିଥିବେ ନିଶ୍ଚୟ। କାର୍ଡ଼ରେ କଲି, ତେଣୁକରି ବ୍ୟାଙ୍କରେ କ୍ୟାସିୟର ମୋତେ 25,000 ଟଙ୍କା ଡିପୋଜିଟ୍ କରିଦେଲେ। ତେଣୁ ମୁଁ କିଛି ସମୟ ବସିଲି, ଭାବିଲି ମୁଁ ନା ଘରୁ କେତେ କ'ଣ ପଇସା ନେଇଛି। ମୁଁ ଟିକେ ନିଜେ କନଫର୍ମ ହୋଇଯାଇ ଘରେ ବି କନଫର୍ମ କଲି, ନା ନାଇଁ, 15,000 ଟଙ୍କା ନେଇଥିଲ ଆଉ 15,000 ଟଙ୍କା ନେଇଥିଲ, ମୁଁ ଠିକ୍ କଲି। ତେଣୁ ତାପରେ ମୁଁ ଯାଇକି ବିଏମ୍କୁ କହିଲି। ବିଏମ୍ କହିଲା ପରେ ସେ ମୋତେ ବହୁତ ବହୁତ ଧନ୍ୟବାଦ ଦେଲେ। ମୁଁ ତାଙ୍କୁ ଫେରେ 10,000 ଟଙ୍କା ୱିଡ୍ର କରିକି ଦେଲି। ତେଣୁ ଆଜି ମୁଁ ଯାହା ବି କୌଣସି କର୍ମ କରେ କି ଯାହା କିଛି କରେ, କେବେ ବି କାହାକୁ ଠକେଇବାକୁ ଚାହେଁ ନା। ତେଣୁ ମୁଁ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ପ୍ରମୋଟ୍ କରୁଛି, ଆପଣ ଜାଣୁଥିବେ, ଆରସିଏମ୍ର, ଆରସିଏମ୍ ମିଶନରେ ଥାଇକି ଯେଉଁଭଳି ପ୍ରଡ଼କ୍ଟ ମୁଁ ସେୟାର କରୁଛି, କେବେ ବି ଭାବନ୍ତୁ ନା ଆପଣଙ୍କୁ ଠକେଇବା ପାଇଁ କିଛି କରିନି। ସାମାନ୍ୟ କିଛି ପଇସା ରୋଜଗାର କରିବା ପାଇଁ, କିଛି ଚଳିବା ପାଇଁ ମୋର ପଇସା ରୋଜଗାର କରେ। ଆଉ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କ ଭଲ ପାଇଁ ସେଇ ପ୍ରଡ଼କ୍ଟ ଗୁଡ଼ାକୁ ଆପଣଙ୍କୁ ସେୟାର କରେ। ଏତିକିରୁ ଜାଣୁଥିବେ, ଯଦି ମୁଁ 10,000 ଟଙ୍କା ଆଣିଛନ୍ତି, ସେ କେବେ ବି ମୋର କିଛି କରିପାରିନଥାନ୍ତେ, କାରଣ ମୁଁ ସ୍ଲିପ୍ରେ ଲେଖିଦେଇନି ଯେ ଏତେ ଏତେ ଟଙ୍କା ଦେଇଥିଲି। ମୁଁ ଯଦି କହିଲି, ନାଇଁ, ମୁଁ ଆଜ୍ଞା ତ 25,000 ଟଙ୍କା ନେଇଛି, ସେ କ'ଣ କରିଥାନ୍ତେ? ତେଣୁକରି ନାହିଁ, ମୋର ଉଦ୍ଦେଶ୍ୟ ହେଉଛି କାହାକୁ ଠକିବି ନା କି କାହାର ମୋର ପରିଶ୍ରମ କି ମୋର ପ୍ରାପ୍ୟ ଠାରୁ ବେଶୀ ମୁଁ କାହାଠାରୁ ନେବି ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ।